ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ନୂଆ ଓଡ଼ିଆ ଷ୍ଟାଇଲ୍ ରେସିପି ବନେଇବା, ହେଉଛି ରୋହି ମାଛ ବେସର। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଟିକେ ଲୁଣ ହଳଦୀ ପକାଇକି ମାଛରେ ଲୁଣ ହଳଦୀଟାକୁ ଟିକେ ମିଶାଇ ଦେଉଛୁ। ଆମେ ତାୱାରେ ତେଲ ଦେଲେ, ତେଲଟା ଗରମ ହେଲା ପରେ ମାଛଟିକୁ ଭଲ ଭାବରେ ଭାଜିବା। ମାଛଟା ଭାଜି ହେଲା ପରେ ଆମେ ବେସର ଉପରକୁ ଯିବା। କମେଇ ଦେଇଛି। ବର୍ତ୍ତମାନ ମାଛ ଭଜା ସରିଛି, ତେଲ ପଡ଼ିଲା। ବର୍ତ୍ତମାନ କଡ଼େଇ ଯେହେତୁ ତାତି ଯାଇଛି, ପିଆଜ ବର୍ତ୍ତମାନ ହେଇ ଆସିଛି। ଆମେ ଏବେ ବେସର ଦେଉଛୁ। ବେସରଟିକୁ ଭଲ ଭାବରେ ମିକ୍ସ କରିନେବା, ହଳଦୀ ଟିକେ ଦେବା। ବର୍ତ୍ତମାନ ବେସରଟି ହେଇ ଆସିଛି, ଆମେ ପାଣି ଟିକେ ଆଡ଼୍ କରୁଛୁ। ବେସରଟି ଅଧିକା ସମୟ ଭାଜିଲେ ପିତା ଲାଗିବ। ଲଙ୍କା ଗୁଣ୍ଡ ଟିକେ ଦେବା। ବର୍ତ୍ତମାନ ବେସରକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ବର୍ତ୍ତମାନ ବେସରଟି ଫୁଟିଛି, ମାଛ ଆମେ ସେଥିରେ ଆଡ଼୍ କରୁଛୁ, ଭଜା ହେଇଥିବା ମାଛ। ବର୍ତ୍ତମାନ ଆମେ ଲୁଣ ଆଡ଼୍ କରିବା। ବର୍ତ୍ତମାନ ଆମେ ଆମ୍ବୁଲକୁ ମାଛ ବେସରରେ ଆଡ଼୍ କରୁଛୁ ଟେଷ୍ଟ ପାଇଁ। ବର୍ତ୍ତମାନ କଞ୍ଚା ଲଙ୍କା ଟିକେ ଆଡ଼୍ କରୁଛୁ ଆମେ। ବର୍ତ୍ତମାନ ଝୋଳଟି ଫୁଟୁଛି, ଆଉ କିଛି ସମୟ ମଧ୍ୟରେ ରୋହି ମାଛ ବେସର ତରକାରୀଟି ରେଡ଼ି ହେଇଯିବ, ଯାହାକି ପୁରା ଓଡ଼ିଆ ଦେଶୀ ଷ୍ଟାଇଲରେ ପ୍ରିପାରେସନ୍ ହେଇଛି। ବର୍ତ୍ତମାନ ମାଛ ବେସରଟି ରେଡ଼ି ହେଇସାରିଛି। ଏବେ ଆମେ ତାକୁ ମାନେ ଟେଷ୍ଟ କରିବୁ।